କିଛି ଲୋକ ନକାରାତ୍ମକ ଓ ସକାରାତ୍ମକର ପାର୍ଥକ୍ୟ ହିଁ ଜାଣିନଥାନ୍ତି, କିନ୍ତୁ ଭଲ ଲୋକମାନେ ଏହାର ପାର୍ଥକ୍ୟ ଭଲ ଭାବରେ ଜାଣନ୍ତି। ବକବାସ୍ କଥାରେ ଚର୍ଚ୍ଚା କରୁଥିବା ମଣିଷ ତାହାର ସୀମିତ ଚିନ୍ତାଧାରାର ପରିଚୟ ଦେଇଥାଏ। ସମୁଦ୍ର ପାଣି ମିଠା ହୁଏ ନାହିଁ, ସେହିପରି କିଛି ଲୋକଙ୍କ ଅଭ୍ୟାସ ନିରର୍ଥକ କଥାରେ ଚର୍ଚ୍ଚା କରନ୍ତି। ଯେପରି ପବନ କଳା ବାଦଲକୁ ସଫା କରିଦିଏ, ସେହିପରି ଜଣେ ଭଲ ମଣିଷ କୁଗୁଣକୁ ତ୍ୟାଗ କରିଦିଏ। ତାକୁ ଭୁଲ ବୁଝିବାର ଥାଏ, ସେ ଭୁଲ ବୁଝିନିଏ। ନକାରାତ୍ମକ ଚିନ୍ତାଧାରା ଲୋକ ଭଲ ଲୋକଙ୍କ ଭଲ କଥାର ବି ଭୁଲ ଅର୍ଥ ବାହାର କରିନିଏ। ସବୁଠାରୁ ଅଧିକ ଖରାପ ସମୟରେ ହିଁ ଶିଖିବାକୁ ମିଳିଥାଏ। ନିର୍ମଳ ମନରେ ହିଁ ଶାନ୍ତି ଥାଏ। ଲୋକମାନେ ଅନୈତିକତା ଓ ଧର୍ମ ପସନ୍ଦ କରନ୍ତି ନାହିଁ। କେହି ସାଧୁତା କୁହନ୍ତି ତ କେହି ଗର୍ବ।